Friends, welcome to my new vlog. ତ ମୁଁ ହେଉଛି ସତ୍ୟ, ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବ୍ଲଗ୍। ତ ଏଇଟା ହେଉଛି ମୋର ସେକେଣ୍ଡ ଇଭିନିଂ ବ୍ଲଗ୍। ଗୋଟେ ସାଉଣ୍ଡ ଶୁଭୁଛି ଟିକେ। ହୁଁ ତ ଆମ ଘରେ ଲାଗିବାକୁ ଯାଉଥିବା ସୋଲାର ପ୍ୟାନେଲ ର କାମ ଆଜି ସରିଯାଇଛି। ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ବହୁତ ଖୁସି। ମାନେ ସମ୍ପୂର୍ଣ୍ଣ ସରିନାହିଁ, ଆଉ ଟିକେ ମିଟର ସହିତ ଯୋଡ଼ିବା କାମଟା ଅଛି, ଦେଖେଇବି। ବାକି ପ୍ୟାନେଲ ଲାଗି ସାରିଛି, ଆପଣମାନଙ୍କୁ ମୁଁ ଆଜି ଦେଖଉଛି। ଯୋଉ ସିଷ୍ଟମର ଯୋଉ ୱାର୍କର ଗୁଡା ଆସିଥିଲେ କାମ କରିବା ପାଇଁ, ସିଏ ତାଙ୍କର କାମ ସରିଯାଇଛି। ବାକି ଇଲେକ୍ଟ୍ରିସିଆନ ଆସିକି ଆମ ମିଟରରେ ଲଗେଇବେ ତାର। ତ ମୁଁ ଆପଣମାନଙ୍କୁ ଦେଖଉଛି, ସୋଲାର ପ୍ୟାନେଲ ଉପରେ ଲାଗିଛି। ଦେଖନ୍ତୁ, ଏଇଠି ଲାଗିଛି ସେଇ ସୋଲାର ପ୍ୟାନେଲ। ଦେଖିପାରୁଥିବେ ଉପରକୁ କରେ କ୍ୟାମେରା, ଦେଖିପାରୁଥିବେ ଗୋଟିଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ଲାଗିଛି। ଏପଟ ସାଇଡ ରୁ ଦେଖିଲେ, ଏବେ ମୁଁ ସେପଟ ସାଇଡ କି ଯାଉଛି। ଦେଖନ୍ତୁ, ଲାଗିଛି ଗୋଟିଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ଆଉ ଏଇ ଯୋଉ ରଡ୍ ଟା ଉପରକୁ ଯାଇଛି, ଏଇଟା ହଉଛି ଆର୍ଥିଂ ପାଇଁ। ଯୋଉ ବିଜୁଳି ଫିଜୁଳି ମାରିଲେ ତାର ଯୋଉ ଇନଷ୍ଟାଣ୍ଟ ଯୋଉ ଅଧିକ ଭୋଲ୍ଟର କରେଣ୍ଟ, ସେ ଏଇପଟ ତମ୍ବା ତାର ଦେଇକି, ର ମୁଁ ଜୁମ୍ କରୁଛି, ଯୋଉ ବିଜୁଳି ଫିଜୁଳି ମାରିବ, ସେ ଯୋଉ ଅଧିକ ଭୋଲ୍ଟର କରେଣ୍ଟ ଏଇ ଯୋଉ ତମ୍ବା ର ଆଣ୍ଟିନା ଭଳିଆ ହେଇଛି, ଏଇ ଦେଇକି ତାର ଦେଇକି ପଳେଇବ ମାଟିକି। ମାଟିରେ ଆର୍ଥିଂ ହେଇଛି। ମୁଁ ଆପଣମାନଙ୍କୁ ଉପରୁ ଯାଇ ଦେଖଉଛି। ଦେଖିପାରୁଥିବେ, ବହୁତ କମ ହାଇଟ୍, ମତେ ନଇଁକି ଭିଡିଓ କରିବା ପାଇଁ ପଡୁଛି। ଏଇଠି ସବୁ ବ୍ୟାଗ ଭିତରେ ସିମେଣ୍ଟ ଦେଇକି ୟାକୁ ଏଇ ଷ୍ଟ୍ରକ୍ଚର ଟାକୁ, ଫ୍ରେମ ଟାକୁ ମଜବୁତ କରାହେଇଛି। ଏପଟରେ ବି ହେଇଛି। ଟୋଟାଲ ଦେଖନ୍ତୁ, ଛଅଟା ଗୋଡ, ସେପଟରେ ଚାରିଟା, ଏପଟରେ ଦିଟା। ପ୍ୟାନେଲରେ ମୋ ମୁଣ୍ଡ ଅଛି। ମୁଁ ଯାଉଛି ତଳକୁ ନେଇକି। ଦେଖିପାରୁଥିବେ, ପାଇପ୍ ଦେଇକି ସବୁ କାମ ହେଇଛି। ସବୁ ପାଇପ୍ ଦେଇକି ଯାଇଛି। ଗୋଟେ ଦିଟା ପାଇପ୍ ଯାଇଛି, ଆର୍ଥିଂ ପାଇଁ ଗୋଟେ ଆଉ ସୋଲାର ପ୍ୟାନେଲ କରେଣ୍ଟ ପାଇଁ ଗୋଟେ। ଆଜି କାମ ସରିଛି, ସେଥିପାଇଁ ସିମେଣ୍ଟ ଓଦା ଅଛି। ତଳକୁ ଯାଉଛି। ଛତା ଭଳିଆ ହେଇଛି, ଆପଣ ଦେଖିପାରୁଥିବେ। ଟିଲ୍ଟ ହେଇଛି ଗୋଟେ ପଟ ସାଇଡ କି, ଦେଖିପାରୁଥିବେ। ଏଇପଟ ସାଇଡ ଟା ତଳକୁ ଅଛି ଆଉ ସେପଟ ସାଇଡ ଟା, ସେ ଯୋଉ କଣଟା, ସେଇଟା ଉପରକୁ ମାନେ ଟେକିଲା ଭଳିଆ ହେଇଛି। ଏଇଟା 45 ଡିଗ୍ରୀ ନା 48 ଡିଗ୍ରୀ କୋଉଟା ଆଙ୍ଗେଲ ରେ ଶୋଇଥାଏ, ମୋର ଭଲସେ ମନେ ନାହିଁ। ଶୋଇଲେ ସକାଳରୁ ରାତି ପର୍ଯ୍ୟନ୍ତ ସବୁ ସୂର୍ଯ୍ୟ କିରଣ ଏଥିରେ ପଡିବ। ପାଞ୍ଚଟା ପ୍ୟାନେଲ, 620 ୱାଟ ର। 620 ୱାଟ ଆପଣ ଦେଖେନି, ପ୍ୟାନେଲରେ ଦେଖେଇ ଦଉଛି ଆଉଥରେ ଯାଇକି ଉପରକୁ। ଦେଖନ୍ତୁ, ଲେଖା ହେଇଛି 620 ୱାଟ, ପାଞ୍ଚଟା, ମାନେ ଛଅ ପଞ୍ଚା 30, 3100 ୱାଟ, ମାନେ 3100 ୱାଟ, 3.1 କିଲୋ ୱାଟ ବା 3 କିଲୋ ୱାଟ କହିଲେ ବି ଚଳିବ। ତାର ସିଷ୍ଟମ ଲାଗି ସାରିଛି। ତାପରେ ଦିଟା ପାଇପ୍ ଯାଇଛି, ମୁଁ ଆପଣମାନଙ୍କୁ କହୁଥିଲି। ଗୋଟେ ଆର୍ଥିଂ ପାଇଁ, ଯୋଉ ବିଜୁଳି ପାଇଁ ଗୋଟେ, ଆଉ ଗୋଟେ ପ୍ୟାନେଲ ର କରେଣ୍ଟ ଟା, ଯୋଉ ଇଲେକ୍ଟ୍ରିସିଟି ପାଇଁ ଗୋଟେ ଯାଇଛି। ଦିଟା ଏପଟ ଦେଇକି, ଏପଟ ସେପଟ ଦେଇକି ଏମିତି ଆସିଛି। ଏପଟ ଦେଇକି ଏଠି ବଙ୍କେଇଛି, ବଙ୍କେଇକି ଯାଇଛି ପୁରା ସେତେ ଆଡେ ଯାଇଛି। ଆପଣମାନଙ୍କୁ ଦେଖଉଛି, ଏତେ ଆଡେ ଆସିଛି, ଆସିକି ଯାଇଛି ମିଟର କତି, ତଳ ମିଟର କତି। ମୁଁ ଫଟୋ ଉଠେଇକି ଆପଣମାନଙ୍କୁ ଦେଖେଇଦେବି ତଳର ଭ୍ୟୁ। ତ ଏମିତି ଯାଇଛି ମିଟର କତିକି। ଆପଣ ମାନେ ବି ଲଗେଇ ଦିଅନ୍ତୁ ଏବେ, ମୁଁ କହିଥିଲି, କାରଣ 2027 ବେଳକୁ ସବସିଡି ପଇସା ସରିଯିବ, ଆଉ ସବସିଡି ମିଳିବନି। ସରକାର ଆଉ ସବସିଡି ଦେବେନି, ବନ୍ଦ କରିଦେବେ। ଏଇଟା ଆମେ ଯୋଉ ଲଗେଇଛୁ, ଏଇଟା ପିଏମ ସୂର୍ଯ୍ୟଘର ଯୋଜନା ଗୋଟେ, ମାନେ ଯୋଜନା, ସେଇ ଅନୁସାରେ ଆମେ ଲଗେଇଛୁ। ଲଗଉଥିବାର ଭିଡିଓ କରିଥିଲେ ହେଇଥାନ୍ତା, ବାକି ମୋର ମନେ ପଡୁନି ଭିଡିଓ କରିବା ପାଇଁ ଲଗେଇଲା ବେଳେ। ଦେଖନ୍ତୁ ଷ୍ଟ୍ରକ୍ଚର କେମିତି ବନା ହେଇଛି। ଫ୍ରେମ୍ ଏମିତି ଚାରିଟା ଗୋଡ ଉଠିଛି, ଆପଣମାନଙ୍କୁ ଦେଖିଥିଲି। ତାପରେ ସେଇଠି ଗୋଟେ ଲମ୍ବା ପାଇପ୍ ଦେଖିପାରୁଥିବେ, ଲମ୍ବା ଆଲୁମିନିୟମ ର ବା ଲୁହାର ଯୋଉ ଇଏଟା ବାଡି ଭଳିଆ, ସେଇଟା ଏକରେ ଏମିତି ଦେଇ ପୁରା ପଚ ସେପଟକୁ ଯାଇଛି। ଏଟା ବି ସେମିତି ପୁରା ସେପଟକୁ ଯାଇଛି। ମଝିରେ ମଝିରେ ଏମିତି ଲଗା ହେଇଛି, ଦେଖିପାରୁଥିବେ। ସେଠି ଗୋଟେ ଲାଗିଛି, ଆଉ ଗୋଟେ ଲାଷ୍ଟରେ ଲାଗିଛି। ୟା ଉପରେ ପ୍ୟାନେଲ କୁ ଏଇଭଳିଆ ନଟ ବୋଲ୍ଟ ଦେଇକି ରଖିଛନ୍ତି। ଏଇଭଳିଆ ଚାରିପଟରେ ଦିଆହେଇଥିବ ଗୋଟେ ପ୍ୟାନେଲରେ, ଆଉ ମଝିରେ ଏତିକି ଏତିକି ଜାଗାର ଫାଙ୍କା ଛାଡନ୍ତି, କାରଣ ଖରା ଦିନେ ପ୍ୟାନେଲ ପ୍ରସାରିତ ହବ ଆଉ ଶୀତ ଦିନେ ସଂକୁଚିତ ହବ, ସେଥିପାଇଁ ଏତିକି ଏତିକି ଜାଗା ଛାଡନ୍ତି। ବାକି ଭିଉ ବହୁତ ବଢିଆ ଆସୁଛି। ଖରା ବେଳେ ଆସିକି ସେଠି ବସି ହବ, ତଳେ ଠିଆ ହେଇପାରିବନି କାରଣ ହାଇଟ୍ କମ୍। ହାଇଟ୍ ବଢିବା ପାଇଁ କହିଥିଲୁ, ସେ କମ୍ ହାଇଟ୍ ର ଫ୍ରେମ୍ ଆଣିକି ଦେଇ ଦେଇଛନ୍ତି। ଫ୍ରେମ୍ ମାନେ ତା ଲେଗ ଗୁଡା, ତା ଗୋଡ ଗୁଡା ଆଣିକି କମ୍ ହାଇଟ୍ ର ଦେଇ ଦେଇଛନ୍ତି। ତ ମତେ ଖୁସି ଲାଗୁଛି ଏଥିପାଇଁ। ଆଉ ଗୋଟେ କଥା, ମିଟରିଂ ହେଇନି, ମାନେ ମିଟରରେ ତାର ଲାଗିନି। ଆପଣମାନଙ୍କୁ ମୁଁ ଦେଖେଇଥିଲି ଗୋଟେ ଫଟୋ, ବୋଧେ ଦେଖେଇଛି, ନ ଦେଖେଇଛି ମୁଁ ଜାଣିନି। ମୁଁ ଆଜି ଦେଖେଇଦେବି ଫଟୋଟା ଲାଷ୍ଟରେ, ଭିଡିଓର ଲାଷ୍ଟରେ। ସେତିକି ଆଡେ କାମ ଯାଇଥିଲା ଆଗରୁ, ବହୁତ ଦିନ ହେଇଗଲାଣି। ଏବେ ବି ସେତିକି ଆଡେ ହିଁ କାମ ଯାଇଛି, ଆଉ ଅଧିକ କାମ ହେଇନି। ତ ଛାତରେ ଭିଉ ଟିକେ ଦେଖିଦିଅନ୍ତୁ, ତାପରେ ଆଜିର ଭିଡିଓ ଟା ବନ୍ଦ କରିବା। ସନ୍ଧ୍ୟା ହେଇଗଲାଣି। ଆଉ ଜହ୍ନ ଦେଖଉଛି, ରୁହନ୍ତୁ। ଜହ୍ନ ଦେଖା ହଉଥିଲା, ଏବେ ବାଦଲ ବୋଲିକି ଜହ୍ନ ଦେଖା ଯାଉନି। ସେଇ ସିଧାରେ ଜହ୍ନ ଥିଲା, ବାଦଲ ବୋଲିକି। ଓ ହେଇ ଦେଖିପାରୁଥିବ, ଟିକେ ଟିକେ ଦେଖାଉଥିବ। ବଢେଇ ଦେଖଉଛି ଜୁମ୍ କରିକି, ଦେଖିପାରୁଥିବେ ସେଠି ଜହ୍ନ, ନଡ଼ିଆ ଗଛର ପତ୍ର ମଝିଆ ମଝି। କ୍ୟାମେରା ହଲୁଛି। ପୁରା ପୁରା ଫୁଲ ଜହ୍ନ, ବାଦଲ ପାଇଁ ହାଫ ଦେଖାଉଛି। ତ ଆଜି ବି ମୁଁ ମାନେ କାମ ଥିଲା, ତ ସେଥିପାଇଁ ମୁଁ ଡେରିରେ ବ୍ଲଗ ବନେଇଛି। ଆଉ ଗୋଟେ କଥା, ଆଜି ମୋର ଥିଲା ଓଡିଆ ଆଉ ଇଂଲିଶ ର ୟୁନିଟ ଟେଷ୍ଟ, ଏଫ 1 ଟେଷ୍ଟ ବା ଫର୍ମାଟିଭ ଆସେସମେଣ୍ଟ ଟେଷ୍ଟ। ମୋର ଭଲ ହେଇଛି। 25 ମାର୍କିଆ ପରୀକ୍ଷା ଦେଇଥିଲେ, ଗୋଟେ ପିରିୟଡ 45 ମିନିଟ ବା ଘଣ୍ଟେ ବି ଦେଇଥିଲେ, ଆମେ ଜାଣିନୁ। ଘଣ୍ଟା ଲାଗିନି ଆମ କ୍ଲାସରେ। ପରୀକ୍ଷା ଭଲ ହେଇଛି ସବୁ ପିଲାଙ୍କର, ଇଜି ଇଜି ପଡିଥିଲା। କାଲି ଅଛି ଡେଞ୍ଜର ଡେଞ୍ଜର ସବଜେକ୍ଟ, ଗୋଟେ ହଉଛି ସାଇନ୍ସ ଆଉ ଗୋଟେ ହଉଛି ମ୍ୟାଥ। ଦିଟା ପାଇଁ ଆଜି ବହୁତ ପଢିବା ପାଇଁ ପଡିବ। ଆଉ ଆଉ ଗୋଟେ ସବଜେକ୍ଟ ବି ମୁଁ ଆଜି ହିଁ ପଢିବି, କାରଣ ଆଜି ନାହିଁ ସେ ପରୀକ୍ଷା। ଏସଏସଟି ର ଆଜି ପରୀକ୍ଷା ନାହିଁ, କାଲି ଅଛି। ବାକି ମୋର ଏସଏସଟି ଜମା ହୁଏ ନା, ସେଥିପାଇଁ ପଢିବି ଆଜି। କାଲି ଏସଏସଟି ପାଇଁ ଜୀବନ ଲଗେଇଦେବି, ଫେଲ ବି ହେଇଯିବ, ମାନେ ଏତେ ଖରାପ ହୁଏ। ଦେଖିବା କଣ ହଉଛି। ଭଲ ମନ ଧ୍ୟାନ ଦେଇକି ତ ପଢିବି। ଆଉ ବଢି ପାଣି ଆସିନି ଆମ ଗାଁରେ। ବଢି ପାଣି ଆସିଲେ ମତେ ମଜା ଲାଗେ, ଯାଏ ବଢି ପାଣି ଦେଖିବା ପାଇଁ। ଏ ବର୍ଷ କଣ ଆସିନି, ଏତେ ଡେରି ହେଲାଣି। ଆସିବ ସେପ୍ଟେମ୍ବର ମାସ ଆଡକୁ ବୋଧେ, କି ଏବେ ଏବେ ଆସିବ, ମୁଁ ଜାଣିନି। ତ ସନ୍ଧ୍ୟା ହେଲାଣି, ମୁଁ ଯିବି, ଯାଇକି ତଳେ ପାଠ ସାଠ ପଢିବି। 6ଟା ବାଜିଲାଣି, 6ଟା ପ୍ଲସ, 6ଟା ପାର ହେଇସାରିଲାଣି। ଜହ୍ନ ଆସିଲାଣି, ମନ୍ଦିରରେ ଲାଇଟ ଜଳୁଛି, ଦେଖାଉନି ବୋଧେ। ମନ୍ଦିରର ଯୋଉ ଅଛି ସୋଲାର ଲାଇଟ ସେଇଠି, ସେଟା ଜଳିଲାଣି। ଆଉ ଏ ଖୁଣ୍ଟରେ ବି ଗୋଟେ ସୋଲାର ଲାଇଟ ଅଛି, ଖରାପ। ଜାଣିଥିବେ ତ ଏ ଯୋଉ ସରକାର ବିଷୟରେ, କୋଉଠି ମାନେ ଭଲରେ କିଛି ନାହିଁ। ତ ସେଠି ବି ଜଣଙ୍କ ଛାତ, ସେଠି ବି ଲାଗିଛି ସୋଲାର ପ୍ୟାନେଲ। ଦେଖଉଛି ରୁହନ୍ତୁ ଜୁମ୍ କରିକି। ସେ ଯୋଉ ସିଂହ ତା ପଛପଟକୁ ଦେଖିପାରୁଥିବେ ଯଦି, ମୁଁ ସାଇଡ ହେଇକି ଦେଖଉଛି ଆପଣମାନଙ୍କୁ, ଏଇଠୁ ଦେଖାଯାଉଛି। ସେ ଯୋଉ ସିଂହ ପଛପଟରେ ଦେଖାଯାଉଛି ଷ୍ଟ୍ରକ୍ଚର। ଡାହାଣ ପଟକୁ କରେଇ ମାନେ କମ୍ ଅଛି, ବାଁ ପଟକୁ ଟେକା ହେଇଛି। ସେଇଟା ବି ସୋଲାର ପ୍ୟାନେଲ ଲାଗିଛି ଜଣଙ୍କ ଛାତରେ। ଆଉ ଗୋଟେ ସେପଟରେ ଦେଖଉଛି, ଆମ ଛାତ ଉପରେ ଯେତିକି ଦେଖାଯାଉଛି ସେତିକି ଦେଖଉଛି। ଆଉ ଗୋଟେ ସେପଟରେ ସେଇଠି ସେ ଯୋଉ ବଣ ଭଳିଆ ଘର, ତା ଭିତରେ ଗୋଟେ ଲାଗିଛି ସେଠି। ଆଉ ଗୋଟେ ଲାଗିଛି ଏଇଠି। ଏବେ ଚାଲିବ ଦିନ ସାରା ଫ୍ୟାନ ଲାଇଟ୍, ଟେନସନ ନାହିଁ ନା। ଓକେ, ଏବେ ସନ୍ଧ୍ୟା ହେଲାଣି, ତ ମୁଁ ଏତିକି କହିକି ମୋର ଏଇ ବ୍ଲଗ ଟାକୁ ବନ୍ଦ କରୁଛି। 10 ମିନିଟର ବ୍ଲଗ। ବାକି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ ଆଉ କମେଣ୍ଟ କରନ୍ତୁ। କମେଣ୍ଟ କେହି କରୁନାହାନ୍ତି, ମୋତେ ସେଥିପାଇଁ ଦୁଃଖ ଲାଗୁଛି। ଭ୍ୟୁଜ ବି କମ ଯାଉଛି। ବାକି ମୁଁ ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟର, ମୁଁ ଜାଣିନି ଏସବୁ ବିଷୟରେ ଅଧିକ, କ'ଣ କେମିତି କଲେ ଅଧିକ ଫଲୋଅର୍ସ ହବ, ଅଧିକ ସବସ୍କ୍ରାଇବର ହବ, ଅଧିକ ଲାଇକ୍ ଭ୍ୟୁଜ ମିଳିବ। ମୁଁ ଜାଣିନି ଏ ବିଷୟରେ, ଧୀରେ ଧୀରେ ଜାଣିପାରିବି। ଆଜି ଯାଇଥିଲା ଦିଟା ଭେଣ୍ଡି ଆମ ଛାତ ଉପରୁ। ମାଙ୍କଡ ଆସିଥିଲା ଥରେ। ଦେଖିପାରୁଥିବେ, ଭେଣ୍ଡି ଗଛ ବଡ ବଡ ହେଇଗଲାଣି। ସେଠୁ ଗୋଟେ ବାହାରିଥିଲା, ଆଉ ଏଠୁ ଗୋଟେ, ଏଠୁ ଗୋଟେ, ତିନିଟା ଭେଣ୍ଡି ଯାଇଥିଲା ଆଜି। ଏବେ ଏବେ ଯାଇଛି। ତ ମୁଁ ୟା ପର ବ୍ଲଗରେ, ନେକ୍ସଟ ବ୍ଲଗ କାଲି ଆସିପାରେ ବା ପହରଦିନ ଆସିପାରେ, କାରଣ ପରୀକ୍ଷା ପାଇଁ ଟିକେ ପଢିବା ପାଇଁ ପଡୁଛି। ପହରଦିନ ଆସିବ ନିଶ୍ଚିନ୍ତ, କାଲି ନ ଆସିପାରେ, କାରଣ ପାଠ ପଢିବାରେ ପୁଣି ଅଛି ନା। ତ ମୁଁ ସେଇ ବ୍ଲଗରେ ଦେଖେଇବି, ମତେ ମାଙ୍କଡ ଆଟାକ୍ କରିଥିଲା। ମାଙ୍କଡ ତାଙ୍କ ଛାତ ଉପରେ ଆସିକି ଏଇଠି ବସିଥିଲା। ଦେଖିପାରୁଥିବେ କ୍ୟାମେରାରେ, ମୁଁ ବୁଲେଇକି ଦେଖଉଛି। ତାଙ୍କ ଛାତ ଉପରେ ଆସିକି ଏଇଠି ବସିଥିଲା, ମାନେ ତାଙ୍କ ଛାତ ଉପରେ ସେଇଠି ବସିଥିଲା। ମୁଁ ଯାଉଥିଲି ଉପରକୁ ଦେଖିବା ପାଇଁ, ବୋଲବମ୍ ପିଲା ଯାଉଥିଲେ, ଦେଖିବା ପାଇଁ ଯାଉଥିଲି। ହଠାତ୍ ଡେଇଁକି ଏପଟକୁ ଆସିଲା। ମତେ ଲାଗିଲା କାମୁଡିବା ପାଇଁ ଆସିଛି, ତ ମୁଁ ଡେଇଁକି ଯାଇ ଘରେ କହିଲି। ଘରେ ଆସିକି ଗୋଡେଇଲେ। ସେ ସବୁ ମୁଁ ୟା ପର ବ୍ଲଗରେ କହିବି, ଡେରି ହେଲାଣି ଆଜି। ତ thank you. Please ଗୋଟେ ଲାଇକ୍ କରିଦେବେ।